ବାଲେଶ୍ୱର ସହରର ପୁରାତନ ଶିକ୍ଷାନୁଷ୍ଠାନ ସାବିତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର 53ତମ ବାର୍ଷିକ ଉତ୍ସବ ଗୋପାଳଗାଁସ୍ଥିତ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହ କିଛି ନୂଆ କରି ଦେଖାଇବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଇଚ୍ଛାଶକ୍ତି ଉଦ୍ରେକ ହେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ସାବିତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ 5T ସାମିଲ ହେବା ପରେ ଶୈକ୍ଷିକ ବାତାବରଣରେ ପରିବର୍ତ୍ତନ ହୋଇଛି। ଏହି ବିଦ୍ୟାଳୟର ଉନ୍ନତି ପାଇଁ ବିଧାୟକ ନିଜସ୍ୱ ପାଣ୍ଠିରୁ ପୂର୍ବରୁ 5 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଆଜି ଆଉ 5 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଥିଲେ। ସେଇ ବିଶେଷ ବ୍ୟକ୍ତିବିଶେଷମାନଙ୍କୁ ଯେଉଁମାନେ 53 ବର୍ଷ ତଳେ ଚିନ୍ତା କରିଥିଲେ ଏଇ ଅଞ୍ଚଳ ପିଲାମାନଙ୍କର ଶିକ୍ଷାଗତ ଭବିଷ୍ୟତ ପାଇଁ, ସେମାନେ ଯଦି ସେଦିନ ଚିନ୍ତା କରିନଥାନ୍ତେ ହୁଏତ ସ୍କୁଲ ଆଜି ଏଠି ନଥାନ୍ତା, ଆଉ କେଉଁ ଜାଗାରେ ଥାଆନ୍ତା, ଆମ ପିଲାମାନେ ତାଙ୍କ ଘର ପାଖରୁ ବାହାରି ଅନ୍ୟ କେଉଁ ସ୍କୁଲରେ ପାଠ ପଢ଼ିଥାନ୍ତି। ତ ଏ ଅନୁଷ୍ଠାନର ଯେଉଁମାନଙ୍କର ଅବଦାନ ଅଛି ସେବେ ସେଇ ମହାନ ପୁରୁଷଙ୍କୁ ମୋର ଅନେକ ଅନେକ ଶ୍ରଦ୍ଧାଞ୍ଜଳି। ବେଶ ଅନୁରୋଧ ରହିବ ଯେ ଆମେ ଏବେ ଦେଖୁଛୁ ଯେ ପିଲାଙ୍କ ଭିତରେ କ୍ରିଏଟିଭିଟି, ପିଲାଙ୍କ ଭିତରେ ଯେଉଁ କିଛି ନୂଆ କରିକି ଦେଖେଇବାର ସେ ଗୁଣ ଯେଉଁ ଅଛି ତା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଏବଂ କେବଳ ଏ ବାର୍ଷିକ ଉତ୍ସବ ସମୟରେ ଆମେ ତାଙ୍କୁ କିଛି କାର୍ଯ୍ୟକ୍ରମର ଭାଗ ନେବା ପାଇଁ ଦେଉ, ତାଦ୍ୱାରା ତାଙ୍କ ଭିତରେ ଥିବା ଗୁଣ ଜଣାପଡ଼ିବ। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଏଭ୍ରି ଚାଇଲ୍ଡ ଇଜ୍ ଏ ବ୍ଲେସ୍ ଚାଇଲ୍ଡ, ପ୍ରତ୍ୟେକ ପିଲା ଉପରେ ମହାପୁରୁଙ୍କର ଆଶୀର୍ବାଦ ଅଛି, ତା ଭିତରେ କିଛି ନୂଆ କରିକି ଦେଖିବାର ଇଚ୍ଛା ଶକ୍ତି ଅଛି। ଆମେ ଯେତେବେଳେ ତାଙ୍କୁ ପାଠର ଚାପ ଅଧିକରୁ ଅଧିକ ଦେଉଛୁ ତ ତାଙ୍କ ଭିତରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଅଛି ବା ତାଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି ଇଏ ଧୀରେ ଧୀରେ ଲୋପ ପାଇବାର ଲାଗିଛି। ଆଜି ଯଦି ଜଣେ ମାଆଙ୍କର ପୁଅ ସେକେଣ୍ଡ ଆସିଲା, ତାଙ୍କ ଘର ସେଦିନ ଖାଇବା ବନ୍ଦ, ଆଉ ଜଣେ ଫାର୍ଷ୍ଟ ହେଇଗଲା, ଚିନ୍ତା ଆମ ସମସ୍ତ ପଡ଼ିଗଲା। କିନ୍ତୁ ଭାବିବା ଦରକାର ଯେ ପିଲାଙ୍କର ଏକାଡେମିକ୍ ଏକ୍ସିଲେନ୍ସ ସହିତ ତାଙ୍କର କୋ କରିକୁଲାର ଆକ୍ଟିଭିଟି ମଧ୍ୟ ଆବଶ୍ୟକ ଅଛି। ତାଙ୍କ ଭିତରେ ଯେଉଁ ଜିଜ୍ଞାସା ଅଛି, ଯେଉଁ ଜାଣିବାର ଇଚ୍ଛା ଶକ୍ତି ଅଛି, କିଛି ନୂଆ କରି ଦେଖିବାର ଇଚ୍ଛା ଶକ୍ତି ଅଛି, ତାକୁ ଟିଚର୍ସମାନେ ବେଶୀ ଅନୁଧ୍ୟାନ କରିବାର ଆବଶ୍ୟକ ଅଛି। ଏବଂ ଭାବି ଯେ 5T ଜରିଆରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ପିଲାମାନଙ୍କୁ ଆଜି ସ୍ମାର୍ଟ କ୍ଲାସ୍ ମିଳିଛି, ଆଡ଼ଭାନ୍ସ ସାଇନ୍ସ ଲାବୋରେଟୋରୀ ମିଳିଛି, ICT ଲ୍ୟାବ୍ ମିଳିଛି, ସୁନ୍ଦର ଶୌଚାଳୟ ମିଳିଛି, ପାନୀୟ ଜଳ ପାଇଁ ସୁନ୍ଦର ବ୍ୟବସ୍ଥା ହେଇଛି। ଏ ବାତାବରଣର ପରିବର୍ତ୍ତନ ହେଉଛି, ପିଲାଙ୍କ ଭିତରେ ପାଠ ପଢ଼ିବାର ଇଚ୍ଛା ଶକ୍ତି ମଧ୍ୟ ବଢ଼ୁଛି। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରିଶ ଚନ୍ଦ୍ର ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଲୋକାୟତ ପ୍ରତିଭା ବିକାଶ ହୋଇପାରୁଛି ବୋଲି କହିଥିଲେ। ଅନ୍ୟାନ୍ୟ ବିଦ୍ୟାରେ, ଅନ୍ୟାନ୍ୟ ଶିକ୍ଷାରେ ପାରଙ୍ଗମତା ହାସଲ କରିଛନ୍ତି ଏବଂ ମୋର ମନେ ପଡ଼ୁଛି ମୁଁ ଫକୀରମୋହନ କଲେଜର ଅଧ୍ୟାପନା କରୁଥିଲା ସମୟରେ ଏହି ବିଦ୍ୟାଳୟରେ ଗୋଟିଏ ପୁଅ ପିଲାଟିଏ ଯେଭଳି ନୃତ୍ୟ କରୁଥିଲା, ଓଡ଼ିଶୀ ନୃତ୍ୟ କରୁଥିଲା, ଏବଂ ସେ ପିଲାଟି ପରକାଳରେ ଓଡ଼ିଶାକୁ ତାର ଟ୍ୟାଲେଣ୍ଟ ପ୍ରସରି ଗଲା ଏବଂ ସିଏ ମର୍ଯ୍ୟାଦା ନୃତ୍ୟବିତ୍ ରୂପେ ପୁରସ୍କୃତ ମଧ୍ୟ ହେଲା। ଏବଂ ଏହି ବିଦ୍ୟାଳୟର ଅତୀତରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ ତାଙ୍କର ବିଭିନ୍ନ ପାରିପାର୍ଶ୍ୱିକ ଦକ୍ଷତା ଏତେ ବେଶୀ, ସେମାନଙ୍କୁ ଆମ ସମାଜ ଆଦର କରେ ଏବଂ ସମାଜର ଯେଉଁ ପୁନର୍ସ୍ଥାପତ୍ୟ ଏବେ ସରକାରୀ ଯୋଜନାରେ ହେଉଛି ସେଇ ସ୍ଥାପତ୍ୟର ମୂଳ ହେତୁ ହେଉଛନ୍ତି ଏହି ବିଦ୍ୟାଳୟର ଶିକ୍ଷାର୍ଥୀମାନେ। ପୁରାତନ ଛାତ୍ର ପରିଷଦର ସଭାପତି ତଥା ଦୈନିକ ଖବରକାଗଜ ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର 53 ବର୍ଷର ଇତିହାସ ମଧ୍ୟରେ ବହୁ ମେଧାବୀ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଦେଶ ବିଦେଶରେ ସୁନାମ ଅର୍ଜନ କରିପାରିଛନ୍ତି ବୋଲି କହିଥିଲେ। ଏଥିପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ପୁରାତନ ଛାତ୍ର ସଂସଦ ସଦସ୍ୟ ଓ ସଦସ୍ୟଙ୍କୁ ସେ କୃତଜ୍ଞତା ପ୍ରଦାନ କରିଥିଲେ। ଯିଏକି ସବୁ ଜାଗାରେ ଆଗରେ ଥିଲା ବିଗତ 20 ବର୍ଷ ପୂର୍ବରୁ, ଏ ସ୍କୁଲ ନାଁ ଧରିଲେ ଜିଲ୍ଲା ସ୍କୁଲ, ଟାଉନ ସ୍କୁଲ ଏବଂ ପବ୍ଲିକ ହାଇସ୍କୁଲ ଡରୁଥିଲେ। କାହିଁକି ସେତେବେଳେ ସ୍କୁଲର ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ୁଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଭଲ ଜ୍ଞାନ ଦେଇଥିଲେ, ମୋ ସାମ୍ନାରେ ବିନାତି ବସୁଛନ୍ତି।
ତ ଏଠି ଆତ୍ମତା ଆସୁଛି, ତେଣୁ ଆମେ ସ୍କୁଲ କେମିତି ଆଗ୍ରହ ଆଗକୁ ନେଇପାରିବା ସେଥିପାଇଁ ଆମେ ଚିନ୍ତା କରିବା। ସବୁ ଅଭିଭାବକ ଅଭିଭାବକମାନଙ୍କୁ ଆମକୁ ମୁଁ ମାନେ ଅନୁରୋଧ କରୁଛି, ତାଙ୍କ ନାତି ନାତୁଣୀ କି ପିଲାମାନଙ୍କୁ ଏଠି ପଢ଼ା ପଠାନ୍ତୁ। ଏବଂ ଯେଉଁ ସ୍କୁଲର ଯୋଜନା ଅଛି, ଯେଉଁ ନବୀନ ସରକାରଙ୍କର ଯେଉଁ ଫାଇଭ ଜି ସ୍କୁଲର ଯେଉଁ ତାଙ୍କର ଯେଉଁ ଏବେ ଯୋଜନା କରୁଛନ୍ତି ୟୁନିଫର୍ମ ସ୍ପୋର୍ଟସର ଆପଣଙ୍କର ସ୍ପୋର୍ଟସର ଯେଉଁ ଦେଉଛନ୍ତି ତାଙ୍କର ଟ୍ରାକସୁଟ ଏବଂ ଇଏ ଲାଇବ୍ରେରୀର ଲାଇବ୍ରେରୀ ରୁମ୍ ଇ କ୍ଲାସ ସାଇନ୍ସ ରୁମ୍ ଆପଣ ସବୁବେଳେ ଆପଣ ଦେଖିଥିବେ ଖେଳକୁଦରେ, ତ ସେଇ ଜାଗାରେ ମିଡ୍ ଡେ ମିଲ୍ ଆଉ ଦରକାର କ'ଣ ସ୍କୁଲରେ। ପ୍ରାଧ୍ୟାପକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଶାନ୍ତ କୁମାର ବାରିକ, ବିଶିଷ୍ଟ ସମାଜସେବୀ ନିରଜ କୁମାର ମହାନ୍ତି, କାଉନସିଲର ଗୌରୀ ଦାସ, କାର୍ତ୍ତିକ ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ର ସଂସଦ ତରଫରୁ ଶିକ୍ଷା କ୍ଷେତ୍ରରେ ବଳିଷ୍ଠ ଅବଦାନ ପାଇଁ ଡକ୍ଟର ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ସମାଜସେବୀ ଭାବେ ରୂପେଶ କୁମାର ପ୍ରଧାନ, ବିବେକାନନ୍ଦ ରାଉତ ଏବଂ 2023ରେ ସର୍ବାଧିକ ନମ୍ବର ରଖି ମାଟ୍ରିକ ପାସ୍ କରିଥିବା ଶୁଭଶ୍ରୀ ବାରିକ, ମଧୁସ୍ମିତା ମୁଖୀ ଓ ଶ୍ରେଷ୍ଠ ଆଥଲେଟ୍ ଭାବେ ବର୍ଷା ମାରାଣ୍ଡିଙ୍କୁ ବିସ୍ମୟ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଶ୍ରେଷ୍ଠ ଆଲୁମିନି ଭାବେ ଲକ୍ଷ୍ମୀନାରାୟଣ ମହାନ୍ତି, କାଜଲ ବେହେରାଙ୍କୁ ବିଧାୟକ ଶ୍ରୀ ଦାସ ଏବଂ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ବେହେରା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଶିକ୍ଷୟିତ୍ରୀ ବନଲତା ପ୍ରଧାନ ବାର୍ଷିକ ବିବରଣୀ ପାଠ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପୁରାତନ ଛାତ୍ର ସଂସଦର ସମ୍ପାଦକ ଦର୍ପନାରାୟଣ ମହାନ୍ତି, ଅଜିତ କୁମାର ମହାନ୍ତି, ସଦସ୍ୟ ପ୍ରଶାନ୍ତ ମହାନ୍ତି, ହାସିନା ବିବି, ବନଲକ୍ଷ୍ମୀ ମହାନ୍ତି, ଡକ୍ଟର ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ଦେବଜିତ ମହାନ୍ତି, ବିବେକାନନ୍ଦ ରାଉତ, ଦେବାନନ୍ଦ ରାଉଳଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।